ଧର୍ମର ଲୋକମାନଙ୍କ ପାଇଁ ଏକ ପ୍ରସିଦ୍ଧ ତୀର୍ଥସ୍ଥଳ ହେଉଛି ଅମରନାଥ ଗୁମ୍ଫା। ପ୍ରତିବର୍ଷ ହଜାର ହଜାର ଭକ୍ତ ଅମରନାଥ ଗୁମ୍ଫାକୁ ଭଗବାନ ଶିବଙ୍କ ଦର୍ଶନ ନିମନ୍ତେ ଆସିଥାନ୍ତି। ଅମରନାଥ ଗୁମ୍ଫା କାଶ୍ମୀରର ବରଫାବୃତ ପାହାଡ଼ ଅଞ୍ଚଳରେ ଅବସ୍ଥିତ। ଏଠାରେ ବରଫରେ ଆପଣା ଛାଏ ଉଭା ହୋଇଥିବା ଶିବଲିଙ୍ଗ ପୂଜା ପାଇଥାନ୍ତି। ଏହି ଶିବଲିଙ୍ଗ ବର୍ଷରେ ଥରେ ମାତ୍ର ଆବିର୍ଭାବ ହୋଇଥାନ୍ତି, ସେ ବି ମାତ୍ର କିଛି ଦିନ ପାଇଁ। ତେବେ ପାହାଡ଼ ଭିତରେ ଶିବଙ୍କ ପ୍ରତିମୂର୍ତ୍ତିକୁ ନେଇ ଅନେକ କାହାଣୀ ରହିଛି। ଚାଲନ୍ତୁ ସେହି କାହାଣୀ ସମ୍ପର୍କରେ ଜାଣିବା। ଭଗବାନ ଶିବ ଅମରନାଥ ଗୁମ୍ଫାରେ ମା ପାର୍ବତୀଙ୍କୁ ଅମର ମନ୍ତ୍ର ଶୁଣାଇଥିଲେ। ଏହି ଅମର ମନ୍ତ୍ର ଶୁଣିବା ପାଇଁ କାହାକୁ ଅନୁମତି ମିଳିନଥିଲା, କାହିଁକି ନା ଏହାକୁ ଯେ କେହି ବି ଶୁଣିବେ ସେ ଅମର ହୋଇଯିବେ। ଅମରନାଥ ଗୁମ୍ଫାରୁ ପ୍ରାୟ 96 କିଲୋମିଟର ପଛରେ ପେହେଲଗାମ ଭଳି ଏକ ଏଭଳି ଗ୍ରାମ ରହିଛି ଯେଉଁଠି ଭଗବାନ ଶିବ ବିଶ୍ରାମ କରିଥିଲେ। କୁହାଯାଏ ଯେବେ ଭଗବାନ ଶିବ ମାତା ପାର୍ବତୀଙ୍କୁ ଅମର ମନ୍ତ୍ର ଶୁଣାଉଥିଲେ, ସେହି ସମୟରେ ଏକ ପାରା ଯୋଡ଼ି ଅମର ମନ୍ତ୍ର ଶୁଣି ନେଇଥିଲେ। ଏହି ମନ୍ତ୍ର ଶୁଣିବା ପରେ ଦୁଇଟି ପାରା ସବୁଦିନ ପାଇଁ ଅମର ହୋଇଗଲେ। ଆଜି ପର୍ଯ୍ୟନ୍ତ ଏହି ଦୁଇ ପାରାଙ୍କୁ ଅମରନାଥ ଗୁମ୍ଫାରେ ଦେଖିବାକୁ ମିଳେ ବୋଲି ଶୁଣାଯାଏ। ଅମରନାଥ ଗୁମ୍ଫାର ଚାରିପାର୍ଶ୍ୱ ତରଳ ବରଫରେ ଆଚ୍ଛାଦିତ, କିନ୍ତୁ ଗୁମ୍ଫା ଭିତରେ ଥିବା ଶିବଲିଙ୍ଗ କଠିନ ବରଫରେ ଆବିର୍ଭାବ ହୋଇଥାନ୍ତି। କୁହାଯାଏ ଅମରନାଥ ଗୁମ୍ଫାର ଆବିଷ୍କାର ଜଣେ ମୁସଲିମ ବ୍ୟକ୍ତି କରିଥିଲେ। ଏହି ମୁସଲିମ ବ୍ୟକ୍ତି ଜଣଙ୍କ ନିଜର ଛେଳି ଓ ମେଣ୍ଢା ଚରାଉଥିବା ବେଳେ ଜଣେ ସାଧୁଙ୍କ ସହ ଭେଟ ହୋଇଥିଲେ। ସାଧୁ ସେହି ବ୍ୟକ୍ତିଙ୍କୁ କୋଇଲାରେ ଭର୍ତ୍ତି ଏକ ବ୍ୟାଗ୍ ଉପହାର ସ୍ୱରୂପ ଦେଇଥିଲେ। ବ୍ୟକ୍ତି ଜଣକ ଘରେ ପହଞ୍ଚି କୋଇଲା ବ୍ୟାଗ୍ ଖୋଲିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ କୋଇଲାଗୁଡ଼ିକ ସୁନାର ମୁଦ୍ରାରେ ପରିଣତ ହୋଇଯାଇଥିଲା। ଏହା ଦେଖିବା ପରେ ବ୍ୟକ୍ତି ଜଣକ ଘଟଣାସ୍ଥଳକୁ ଯାଇ ସାଧୁଙ୍କୁ ଖୋଜିବା ପରେ ସାଧୁଙ୍କୁ ପାଇନଥିଲେ, କିନ୍ତୁ ଏହି ଗୁମ୍ଫାକୁ ପାଇଥିଲେ। ସେବେଠାରୁ ଏହି ଗୁମ୍ଫା ଏକ ତୀର୍ଥସ୍ଥାନ ଭାବରେ ମାନ୍ୟତା ପାଇଆସିଛି। ଅମରନାଥ ଗୁମ୍ଫା 5000 ବର୍ଷର ପୁରୁଣା ଗୁମ୍ଫା। ଏହି ଗୁମ୍ଫାରେ ଆବିର୍ଭାବ ହେଉଥିବା ଗୁମ୍ଫାକୁ ସ୍ୱୟମ୍ଭୂ କୁହାଯାଏ, କାରଣ ଆପଣା ଛାଏ ଏହି ଶିବଲିଙ୍ଗ ଏଠାରେ ଆବିର୍ଭାବ ହୋଇଥାଏ। କାଶ୍ମୀରସ୍ଥିତ ଅମରନାଥ ଗୁମ୍ଫାଟି ପାଖାପାଖି 160 ଫୁଟ ଲମ୍ବା ଓ 100 ଫୁଟ ଚଉଡ଼ା ବିଶିଷ୍ଟ ଅଟେ। ବ୍ୟୁରୋ ରିପୋର୍ଟ, ଆର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।